ଆଜ୍ଞା, କଂଗ୍ରେସକୁ ବଳିଗଲା ବିଜେପି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କ'ଣ କହିବୁ? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ନାରା ଦେଲେ ସବକା ସାଥ ସବକା ବିକାଶ। ଆଗେ ପେଟ୍ରୋଲ ରେଟ୍ ବଢ଼େଇଲେ, ମାତ୍ର 60 ଟଙ୍କା ପେଟ୍ରୋଲକୁ 110 ଟଙ୍କା କଲେ, ମାତ୍ର ଡିଜେଲ 50 ଟଙ୍କାକୁ 107 ଟଙ୍କା କଲେ। ବଡ଼ ଦୁଃଖର ବିଷୟ। ଚାରିଆଡ଼େ ସରକାରୀ ପଇସାରେ ସମସ୍ତ ପେଟ୍ରୋଲ ପମ୍ପରେ ଭାରତବର୍ଷରେ ପୋଷ୍ଟର ଲଗେଇଲେ, କହିଲେ ମାଆମାନଙ୍କୁ ଉଜ୍ଜଳା ଯୋଜନାରେ ମୁଁ ମାଆମାନଙ୍କ ଆଖିର ଲୁହକୁ ଶୁଖେଇବାରେ ସଫଳ ହେବି। କିନ୍ତୁ ବଡ଼ ଦୁଃଖର ବିଷୟ, ପରିତ୍ୟାପ୍ତର ବିଷୟ, ମାଆମାନଙ୍କର ଇକୋନୋମିକି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲେ। ମାତ୍ର 400 ଟଙ୍କା ଏଲ୍ ପି ଜି ଗ୍ୟାସ୍ ଦରକୁ ବୃଦ୍ଧି କରାଇ 1000 ଟଙ୍କା କରାଇଲେ। ଏତିକିରେ ତାଙ୍କ ମନ ଶାନ୍ତି ହେଲା ନାହିଁ। ସାଧାରଣ ଚାଷୀ ତା ଚାଷ କାର୍ଯ୍ୟରୁ ଫେରି ସନ୍ଧ୍ୟା ପହରରେ ଚାଷୀଟିଏ ଟିଭି ନ୍ୟୁଜ୍ ଦେଖେ। ବନ୍ୟା ହେବ, ବାତ୍ୟା ହେବ, ମରୁଡ଼ି ହେବ, ଆଗୁଆ ସୂଚନା ଶୁଣେ, ସତର୍କ ରୁହେ। କିନ୍ତୁ ବଡ଼ ଦୁଃଖର ବିଷୟ, ଟିଭିର ଯେଉଁ ଷ୍ଟାର କେବୁଲଟିଏ, ଷ୍ଟାର କେବୁଲ ରେଟ୍ ବଢ଼ି ମାତ୍ର 100 ଟଙ୍କା ଥିଲା, ତାହା 100 ଟଙ୍କାରୁ ବୃଦ୍ଧି ପାଇ 200 ଟଙ୍କା କରିଦେଇଛନ୍ତି, 200 ଟଙ୍କାକୁ 300 ଟଙ୍କା କରିଦେଇଛନ୍ତି। ବଡ଼ ଦୁଃଖର ବିଷୟ। ଏ ଦେଶରେ କ'ଣ ଚାଷୀମାନେ ରହିବେ ନାହିଁ? କୃଷକମାନେ ରହିବେ ନାହିଁ? ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲେ। ଏଇ ହେଉଛି ବିଜେପିର ସବକା ସାଥ ସବକା ବିକାଶ। ବିକାଶ ନୁହଁ, ବିନାଶ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଉତ୍ତରପ୍ରଦେଶର ପ୍ରଭାରୀ ଅଛନ୍ତି। ସେ ଆଗେ ଯାଇକି କେନ୍ଦ୍ରମନ୍ତ୍ରୀ, ଯେଉଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ତାଙ୍କ ପୁଅ କୃଷକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଇସ୍ତଫା ଦେଇଛନ୍ତି କି? ଯଦି ଦେଇନାହାନ୍ତି, ଧର୍ମେନ୍ଦ୍ର ବାବୁ ଯେଉଁ ଓଡ଼ିଶାରେ ଆସି କହୁଛନ୍ତି ଯେ ଓଡ଼ିଶାରେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ତ ପ୍ରଭାରୀ ଅଛନ୍ତି, ଉତ୍ତରପ୍ରଦେଶର ପ୍ରଭାରୀ ଅଛନ୍ତି। ସେ ଯାଇକି ସେଇ ନୈତିକତା ପାଠ ପଢ଼ଉନାହାନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରକୁ, ପଢ଼ଉନାହାନ୍ତି ନରେନ୍ଦ୍ର ମୋଦିଙ୍କି। ନୈତିକତା କୁଆଡ଼େ ଗଲା ନରେନ୍ଦ୍ର ମୋଦିଙ୍କର? ସେ ନୈତିକତା ରିଜାଇନ୍ କାହିଁ ଦେଉନାହାନ୍ତି? ତେଣୁକରି ଏଥିରୁ ଜଣାପଡ଼ୁଛି ଯେ ଧର୍ମେନ୍ଦ୍ର ବାବୁଙ୍କର ନୈତିକତା ନୀତି ଯାହା, ତାହା ସ୍ପଷ୍ଟ ହୋଇଯାଉଛି। ଅତ୍ୟନ୍ତ ଦୁଃଖ ଓ ପରିତାପ୍ତର ବିଷୟ। ମୁଁ ଗୋଟିଏ ମାତ୍ର କଥା କହି ରହିବାକୁ ଚାହେଁ ଯେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶର ପ୍ରଭାରୀ ଅଛନ୍ତି, ସେଠି ଗୋଟିଏ କୃଷକମାନେ ରାଲି କରି ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ଚଢ଼େଇବା କେତେ ଦୁର୍ଭାଗ୍ୟଜନକ କଥା। ତେଣୁ ମୁଁ ଅନୁରୋଧ କରୁଛି ଧର୍ମେନ୍ଦ୍ର ବାବୁଙ୍କୁ, ସେ ଯାହିଁ ନୀତି ନୈତିକତା ପାଠ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ପଢ଼ାନ୍ତୁ, ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ପଢ଼ାନ୍ତୁ, ଉତ୍ତରପ୍ରଦେଶ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପଢ଼େଇଲେ ନୀତି ନୈତିକତା ଏହା ଭଲ ହେବ।